ଚେନ୍ନାଇ ସୁପର କିଙ୍ଗକୁ ହରାଇଲା ବେଙ୍ଗଲୋର। ହଁ ସାଙ୍ଗମାନେ, କାଲି ଚେନ୍ନାଇ ସୁପର କିଙ୍ଗ और ବେଙ୍ଗଲୋର ଭିତରେ ଖେଳ ହେଇଥିଲା ମ୍ୟାଚ୍। ଏଇ ମ୍ୟାଚରେ ପ୍ରଥମେ ଆରସିବି ପ୍ରଥମ ବ୍ୟାଟିଂ କରିକି ଫିଲିପ ସାଲ୍ଟ 46 ରନ୍ और ବିରାଟ କୋହଲି 28 ରନ୍ ମାରିଥିଲେ। 3 ନମ୍ବର ପରେ ଦେବଦତ୍ତ ପାଡିକାଲ ଆସି ଗୋଟେ ଅର୍ଦ୍ଧଶତକ ଲଗେଇଥିଲେ। ତାପରେ ରଜତ ପାଟିଦାର କ୍ୟାପ୍ଟେନ୍ସି ବାରିରେ 48 ରନ୍ ମାରିଥିଲେ ଓ ଲାଷ୍ଟ ମାନେ ଫିନିସର ମାନେ ଆସି ଟିମ୍ ଦ୍ରାବିଡ 70 ରନ୍ ମାରିଲେ और ଏଇ ସ୍କୋର 250 ରନ୍ ପର୍ଯ୍ୟନ୍ତ ଚାଲି ଯାଇଥିଲା। ତାପରେ ବୋଲରରେ ଶିବମ ଦୁବେ ଆଉ ଅଂଶୁଲ କମ୍ବୋଜ ଗୋଟେ ଗୋଟେ ୱିକେଟ ନେଇଥିଲେ। ତାପରେ ଚେନ୍ନାଇ ସୁପର କିଙ୍ଗର ବ୍ୟାଟିଂ ଷ୍ଟାର୍ଟ ହୋଇଥିଲା। ଋତୁରାଜ ଗାଇକୱାଡ 7 ରନ୍, ସଞ୍ଜୁ ସାମସନ 9 ରନ୍, ଆୟୁଷ ମାତ୍ରେ 1 ରନ୍ ମାରିଥିଲେ। ତାପରେ ସରଫରାଜ ଖାନ ଆସି ମୁଁ ସ୍କୋରକୁ ଅଧିକ ଟିକେ କରିଥିଲେ 50 ରନ୍ ମାରି। ତାପରେ ଅଲରାଉଣ୍ଡର ମାରି ପ୍ରଶାନ୍ତ ବୀର 43 ରନ୍ ମାରିଥିଲେ। ତାପରେ ଜେମି ଓଭରଟନ୍ 37 ରନ୍ ମାରିଥିଲେ। ଏତିକିରେ 206 ରନରେ ଏଇ ଟିମ୍ ଅଟକି ଯାଇଥିଲା। और ବୋଲର ଭୁବନେଶ୍ୱର କୁମାର 3 ୱିକେଟ, ଜାକବ ଦୁଇ ଦୁଇ ୱିକେଟ, କୁନାଲ ପାଣ୍ଡିଆ 2 ୱିକେଟ ନେଇଥିଲେ। କଣ ଲାଗୁଛି, ଚେନ୍ନାଇ ସୁପର କିଙ୍ଗ ଆର ମ୍ୟାଚରେ ରିଟର୍ନ ହୋଇପାରିବ?